ଆପଣ ଡାକୁ ଯଦି ପିଲାମାନଙ୍କୁ ଏଇଟା ତୁଚ୍ଛା ଫାଲତୁ ହଇରାଣ କରୁଛ ନାଇଁ ନାଇଁ ହଇରାଣ ନାଇଁ କାଇଁ ଯଦି ନ ଦବ ବୋଲେ ଆର କ୍ୟାମ୍ପରେ ସୀମା ଭିତରେ ଭଞ୍ଜନଗରରେ ଆପଣଙ୍କର କେତେ ଦୋକାନ ଘର ଏବେ ଦିଆଗଲାଣି 120 ଅଧିକ ଦୋକାନ ଘର ଦିଆଗଲାଣି ମୁଁ ଗୋଟେ ସ୍କିଲ୍ ଟେନର୍ ଭୁବନେଶ୍ୱରରେ 3 ମାସ ରହିକିନା ଡାଲମା ଭାତ ଖାଇକିନା ପଇସା ଭରିକିନା ମୁଁ ସ୍କିଲ୍ ଟେନର୍ ହେଇଛି ମୋତେ ଗୋଟେ ଦୋକାନ ଘର ଦେଇକିରି କେତେ ଦିନରେ ଦେବେ କୁହନ୍ତୁ ଏତି ଆପ୍ଲିକେସନ୍ ଦେଇଛି ମୁଁ ମୋତେ ଦେଇକିରି ଦେଖାନ୍ତୁ ତାହେଲେ ଆମେ ଜାଣୁ ଯେ ଗୋଟେ ଅଥରିଟି ଠିକ୍ କାମ କରୁଛି ନାଇଁ ନାଇଁ ମୋ କଥା ଶୁଣନ୍ତୁ ଆପଣ ଜଣେ ଅଥରିଟି ମୁଁ ଏତେ ଶିକ୍ଷିତ ନାହିଁ ହେଲା ଫିର୍ ବି ମୁଁ ଏତିକି ଲେଟର୍ରେ ମୁଁ ମିନିମମ୍ ଗୋଟେ 5,000 ଖର୍ଚ୍ଚ କରିଥିବି କଲେକ୍ଟର ସବ୍ କଲେକ୍ଟର NSEO ପ୍ଲସ୍ ଆପଣଙ୍କର ଡିସାବିଲିଟି କମିଶନର ଟୋଟାଲି ହିସାବ ଦେଇଛି ମୁଁ ସବୁ ଲେଟର ଆପଣଙ୍କୁ ସବମିଟ୍ କରୁଛି ଆପଣ ଦେଇପାରିବେ କି କୁହନ୍ତୁ ନା କେତେ ଟଙ୍କା ପିସି ଦେଲେ ଆନାଉନ୍ସମେଣ୍ଟ କରିଦିଅନ୍ତୁ ଆମ 2 ଲକ୍ଷ 3 ଲକ୍ଷ ଦିଅନ୍ତୁ ଆଉ ଖୋଲା କଥା ଚାଲୁନାହାନ୍ତି ସାର୍ ମୁଁ ଆପଣଙ୍କୁ ଦେଖିବି ଯୋଉ ମନକୁ ମୁଁ ଜଣେ 100% ଡିସାବିଲିଟି ଗୋଟେ ମିନିଟ୍ ମୁଁ ଏଇଟା ଛିଡ଼ା ହେଇଛି ମତଲବ ମୋତେ 10 ମିନିଟ୍ ମୁଁ ଯେଉଁମାନେ ଆଣ୍ଟିଭିସିଆଲ ଲଗେଇକିନା ମୁଁ ଏଇଟା ଛିଡ଼ା ହେଇଛି ହେଲା ଆଣ୍ଟିଭିସିଆଲ ଲଗେଇକିନା ଡିଆର୍ଆଇରେ ମୋତେ ଲୋନ୍ ପଇସା ଭର୍ତ୍ତା ମୁଁ ସବୁ ଛାଡ଼ିଦେବି ମୋତେ ଗୋଟେ ଇନକମ୍ ଦେଇକି ଦେଖନ୍ତୁ ଗୋଟେ ଦୋକାନ ଘର ଛୋଟିଆ ଦୋକାନ ଘର ଦିଅନ୍ତୁ ମୋର ଗଭର୍ଣ୍ଣମେଣ୍ଟ ସେଫ୍ ସବୁ ଯାକ ମୁଁ ଛାଡ଼େ କେବେ ଦେଖିବେ କେତେ ଦିନ ଭିତରେ ଦେଖିବେ କୁହନ୍ତୁ 4 ବର୍ଷ ହେଲା ଦେଉଛି ଲେଟର ସବ କଲେକ୍ଟର ମୁଁ ଏଇଟା ପଚାରି ସବ କଲେକ୍ଟର ଡାକନ୍ତୁ ମୁଁ ଏଇଟା ପଚାରି କେତେଟା ଲେଟର ଦେଇଛି କଲେକ୍ଟର ଡାକନ୍ତୁ କେତେଟା ଲେଟର ଦେଇଛି ଆପଣ ଏ ପ୍ରହସନ ବାଜି ନହେଲେ ବନ୍ଦ କରିଦିଅନ୍ତୁ କେବେ କରିବା ସବକଲ ସରିଗଲେ କଣ ହବ 3 ବର୍ଷ ହେଲା ମୋର ପଞ୍ଚାୟତ ନାହିଁ ମୋର ଆପଣ ଡାକୁ ଯଦି ପିଲାମାନଙ୍କୁ ଏଇଟା ତୁଚ୍ଛା ଫାଲତୁ ହଇରାଣ କରୁଛୁ ଯଦି ନ ଦବ ବୋଲେ ଆର କ୍ୟାମ୍ପରେ ଚପଲ ମାଡ କରିବା ବାଧ୍ୟ କରିବା 3 ବର୍ଷ 4 ବର୍ଷ ହେଲା ଯଦି ଦେଲିଣି କୁହନ୍ତୁ ଆପଣଙ୍କୁ ଆପଣଙ୍କଠୁ ହାଇ ଅଥରିଟି ଆପଣ ମାନେ ଯେତେବେଳେ ଶୁଣିଲେନି ମୁଁ ଡିଜାଇଲିଟି କମିଶନର ଲେଟର ମୋ ପାଖକୁ ଆସି ଗୋଟେ ଦୋକାନ ଘର ଦିଅନ୍ତୁ ବୋଲିକିନା କେତେ କେତେ ଷ୍ଟାଫ୍ ନେଲେଣି ଖାଲି ଆପଣ ପଲିଟିକାଲ ଚାମଚାଗିରି କରିବାରେ ବାଧ୍ୟ ହେଇଯାଉଛନ୍ତି ନେତାକୁ ଜିନ୍ଦାବାଦ ଗୁଣ୍ଡାକୁ ସାଲାମ ନହେଲେ ନାଇଁ ଲେଖା ଛିଡ଼ିଲା ଆପଣ ବନ୍ଦ କରନ୍ତୁ କ୍ୟାମ୍ପ ଫ୍ୟାମ୍ପ ସବୁ କଣ କେବେ କରିବେ କେବେ କରିବେ ରାଗୁନୁ କଣ ସାର୍ 3 ବର୍ଷ ଆମର ପୋଜିସନ ଆସିକି ଧାନ୍ତୁ ତାପରେ ଆପଣ ଆପଣଙ୍କୁ ଆମେ ଜଣାବୁ ତାଙ୍କର ମତଲବ କଣ ଡାକ୍ତର କୁହନ୍ତୁ ନାଇଁ ଆପଣ ଆସୁଛନ୍ତି ବାଇକ୍ ରେ ମିଡିଆ ଦେଇ ଦଉଛନ୍ତି।